ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ବାହାରି ପଡ଼ିଲି। ଏବେ ବର୍ତ୍ତମାନ ଅଫିସ୍କୁ ବାହାରିବା ପାଇଁ ରେଡ଼ି ହୋଇଯାଇଛି। ସବୁ ସକାଳର ନିତ୍ୟକ୍ରମ ଶେଷ କରିକି ଅଫିସ୍ ପାଇଁ ବାହାରିବା ପାଇଁ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଲ୍ୟାପଟପ୍ ଫ୍ୟାପଟପ୍ ପାଇଁ କରିକି ବର୍ତ୍ତମାନ ଘରକୁ ଆସି ପହଞ୍ଚିଗଲି। ସବୁ ଶେଷ କରିକି କାମ ମନ୍ଦିର ଯାଇକି ପୁଣି ସବୁ କାମ ଶେଷ କରିକି ପୁଣି ରିଟର୍ଣ୍ଣ ପଳାଇ ଆସିଲି ଘରକୁ। ବର୍ତ୍ତମାନ କାମ ଚାଲିଛି ରୋଷେଇର, ରୋଷେଇ ଚାଲିଛି ଏବେ। ରୋଷେଇ କାମ ଶେଷ ହେଲେ ରୁଟି ଆଉ ସକାଳ ଡାଲି ଥିଲା, ଆଉ ସୋୟା ବଡ଼ି ଟିକେ ହେବ ତରକାରୀ। ସୋୟାବିନ ବଡ଼ି ସାଙ୍ଗେ ରୁଟି ଖାଇବାକୁ ଭଲ ଲାଗିବ ଆଉ ରାତିରେ। ଆଜି ଖାଇବାଟା ସୋୟା ବଡ଼ି ତରକାରୀ ରୁଟି ଆଉ ଡାଲି। ଆପଣମାନେ କ'ଣ ଖାଉଛନ୍ତି କମେଣ୍ଟ କରିକି ନିହାତି ଜଣାଇବେ। ରୁଟି ଆଉ ସୋୟାବିନ ବଡ଼ି ପୁରା ରେଡ଼ି ହୋଇଯାଇଛି, ଆଉ ଏବେ ମୁଁ ଖାଉଛି। ଦେଖିବା ଖାଇଲା ପରେ ଟେଷ୍ଟ କେମିତି ଆସିଛି, ବନେଇଛି କେମିତି ଲାଗୁଛି ଦେଖିବା। ଆପଣ ରୁଟି ସୋୟାବିନ ବଡ଼ିଟା ଟ୍ରାଏ କରନ୍ତୁ, କେମିତି ଲାଗୁଛି ଦେଖିବା। ରୁଟି ସାଙ୍ଗକୁ ସୋୟାବିନ ବଡ଼ି, ମୋ ଫେଭରେଟ୍ ସୋୟାବିନ ବଡ଼ି। ତାପରେ ତାପରେ ସକାଳ ଡାଲି ଥିଲା, ମିଶେଇ ଖାଇଦେଲି ଆଜି। ରାତିର ଡିନର କମ୍ପ୍ଲିଟ୍, ଆପଣମାନେ ବି ତ ଖାଆନ୍ତୁ ଆଉ ରାତିଟାକୁ ଭଲରେ ଏନ୍ଜୟ କରିକି ଶୁଅନ୍ତୁ ଶାନ୍ତିରେ। ଶାନ୍ତିରେ 6 ଘଣ୍ଟା ମିନିମମ୍ ଶୁଅନ୍ତୁ, ଦେହ ପାଇଁ ଭଲ। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।